ଖସିପୁରା ବ୍ଲକ କେଶ ଦ୍ୱାରପାଳ ତକ୍ଷଶିଳା ଇଂରାଜୀ ଇଣ୍ଟରନ୍ୟାସନାଲ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଶୋକ କୁମାର ରଥଙ୍କ ତତ୍ତ୍ୱାବଧାନରେ ନିଆରା ଢଙ୍ଗରେ ଶିଶୁ ଦିବସ ପାଳନ କରାଯାଇଛି। ପାରମ୍ପରିକ ରୀତିରେ ଯେମିତି ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲ ସେଲିବ୍ରେଟ କରେ ସେମିତି କଲେ, କିନ୍ତୁ ସମୟ ସାରଣୀକୁ ଅତିରଞ୍ଜିତ କରିବା ପାଇଁ, ପିଲାମାନଙ୍କ ଭିତରେ ଉତ୍ସାହ ଓ ଉଦ୍ଦୀପନା ଭରେଇ ଦେବା ପାଇଁ ଖେଳକୁଦ, ନାଚ, ଗୀତ ଏବଂ ସେମାନଙ୍କର ବକ୍ତୃତ୍ୱ ପ୍ରତିଯୋଗିତା ସଙ୍ଗେ ସଙ୍ଗେ ପିଲାମାନଙ୍କୁ କିଛି ଷ୍ଟଲର ବ୍ୟବସ୍ଥା କରାଯାଇଥିଲା ସ୍କୁଲ ତରଫରୁ। କିନ୍ତୁ ପିଲାମାନେ ତାଙ୍କର ନିଜ ସ୍ୱଇଚ୍ଛାରେ ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ କେମିତି ଆମେ ହାଇଜେନିକ୍ ପଏଣ୍ଟ ଅଫ୍ ଭ୍ୟୁରେ କରିପାରିବା, ବିଜନେସ୍ କେମିତି ମ୍ୟାନେଜମେଣ୍ଟ କରିପାରିବା, କେତେ ଇନଭେଷ୍ଟ କଲେ କେତେ ଆମକୁ ପ୍ରଫିଟ୍ ହେବ, ଏଇ ଜିନିଷକୁ ତାଙ୍କ ଭିତରେ ଗୋଟେ ମାନସିକ ସ୍ତରରେ ପୁରେଇବା ପାଇଁ ଏର ବ୍ୟବସ୍ଥା କରାଯାଇଥିଲା। ପିଲାମାନେ ଦୁଇ ଦିନ ହେଲା ନିଜ ଭିତରେ କାଫି ଉଦ୍ଦୀପନାରେ ଥିଲେ ଆଉ ସେମାନେ ମଧ୍ୟ ଏବେ କାଫି ଉତ୍ସାହିତ ଅଛନ୍ତି। ପ୍ରଥମେ ସ୍କୁଲ ପରିସରରେ ଏକ ସଭା ଆୟୋଜନ କରି ଛାତ୍ରଛାତ୍ରୀମାନଙ୍କୁ ଚନ୍ଦନ ଫୁଲ ଲଗାଇ ମିଠା ଖୁଆଇ ପରସ୍ପର ମଧ୍ୟରେ ଏକ ବନ୍ଧୁତାର ପରିଚୟ ଦେଇ ନୂତନ ଭାଇଚାରା ସୃଷ୍ଟି କରିଥିଲେ। ପରେ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ବିଭିନ୍ନ ଖାଇବା ସାମଗ୍ରୀର ଷ୍ଟଲ ପକାଇ କିପରି ଭଲ ବ୍ୟବସାୟୀ କରାଯାଏ ଶିଖିବା ସହ ନିଜେ ବହୁତ ପ୍ରକାର ସୁସ୍ୱାଦୁ ଖାଦ୍ୟ ସାମଗ୍ରୀ ତିଆରି କରି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସୁଲଭ ମୂଲ୍ୟରେ ବେପାର କରି ଖୁସି ହୋଇଥିଲେ। ଏଭଳି ପ୍ରୋଗ୍ରାମ କରିବା ଦ୍ୱାରା ଲାଭ କ୍ଷତି କିପରି ହୁଏ ଛାତ୍ରଛାତ୍ରୀମାନେ ଜାଣିପାରିବେ। ବଡ଼ ହେଲେ ନିଜେ ମଧ୍ୟ କାହା ଉପରେ ନିର୍ଭର ନକରି ଖାଦ୍ୟ ପ୍ରସ୍ତୁତ କରି ପରିବାର ଚଳାଇପାରିବେ, ଏ ସମ୍ପର୍କରେ ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ। ଛୋଟ ଛୋଟ ପିଲାଙ୍କ ପରି କାର୍ଯ୍ୟକ୍ରମକୁ ଅଭିଭାବକ ଏବଂ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିବା ସହ ଟଙ୍କା ଦେଇ ପ୍ରତ୍ୟେକ ଷ୍ଟଲରୁ କିଣି ଖାଦ୍ୟ ଖାଇଥିଲେ। ବ୍ୟୁରୋ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ।